ଏବର୍ଷ ଆମର ଫର୍ମରେ କରାଯାଇଛି। ବଜେଟ୍ ତ ଆମର ସେମିତି କିଛି କହି ହେବ ନାହିଁ, କାହିଁକି ଆମର କିଛି କିଛି ଲୋକ ବି ଦିଅନ୍ତି ବାଉଁଶ ଦେଇଦିଅନ୍ତି, କିଛି କଥା ରସି ଯେତେବେଳେ ବନ୍ଧା ସେ ଦେଇଦିଅନ୍ତି, ମଜୁରୀ ବି କିଛି ଲୋକ ଦେଇଦିଅନ୍ତି। ବଜେଟ୍ ସେମିତି କଲେ ତାଙ୍କ କିଛି ଆଗରେ ଆମେ ତା ଲେବର ଚାର୍ଜ ଖାଲି ତା ଦେଉ। ଭିଡ଼ ନିୟନ୍ତ୍ରଣ ପାଇଁ ଆମର ପୋଲିସ ପ୍ରଶାସନ ବହୁତ ଭାବରେ ସାହାଯ୍ୟ କରିଅଛି ଏବଂ ଆମର ସେଥିପାଇଁ ଭଲେଣ୍ଟିୟର ମାନେ ବହୁତ ଅଛନ୍ତି, ମେମ୍ବର ମାନେ ବହୁତ ସହଯୋଗ କରୁଛନ୍ତି। ଭଲେଣ୍ଟିୟର 150 ଉପରେ ଅଛନ୍ତି, ସେଥିପାଇଁ ଆମେ ସିସି କ୍ୟାମେରା ଲଗାଇଛୁ। ଆମର ସପ୍ତମୀରେ ଯେମିତି ପୂଜା ମାଆଙ୍କର ବିଧି ଅନୁସାରେ ପୂଜା ଠିକ୍ ଠାକ୍ ଚାଲିଛି, ପ୍ରଭୁଙ୍କୁ ମହାପ୍ରସାଦ ସେବନ କରାଯିବ ଫ୍ରିରେ, ଆଉ ନବମୀରେ ମେଲୋଡ଼ି, ଦଶମୀରେ ବି ମେଲୋଡ଼ି। ଅଳଙ୍କାର ସେ ଯେଉଁ ତାଙ୍କର ସେ କାରିଗର ଯାହା ତିଆରି କରେ ସେଇଥିରେ ସେ ସୋଲୋ ଆଉ ମିଶିକି ଫର୍ମ ମିଶେଇ କିଛି କରେ ଆଉ। ପୋଲିସ ପ୍ରଶାସନ ଦେଇଛି ରାବଣପୁଡ଼ି କରିବା ପାଇଁ, ଯାହା ଲିମିଟ୍ ଅନୁସାରେ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହେବ ଆଉ।